ହ୍ୟାଲୋ, ମୁଁ ହେରି। ମୁଁ ସ୍ୱାଗତ ଜଣାଉଛି ମୋ ରୋଷେଇ ଘରକୁ। ଆଜି ଆମେ ଫଳରସ ପ୍ରସ୍ତୁତ କରିବା। ପ୍ରଥମେ ମୁଁ ବାଛିଲି କମଳାକୁ ବା ଅରେଞ୍ଜକୁ। ପିଲେ, ଆମେ ଜାଣିଛେ ଅରେଞ୍ଜର ସ୍ୱାଦ କେମିତି ଖଟା। ଏଇଟା ଖଟା ବା ଅମ୍ଳ। ଏହି ଶବ୍ଦର ଅର୍ଥ ଲାଟିନ୍ ଭାଷାରୁ ଆସିଛି ଏସିଡସ୍। ଏସିଡସ୍ ଅର୍ଥାତ୍ ଏସିଡ୍ ବା ତା'ର ଅର୍ଥ ହେଲା ଖଟା। ହେଲା ପିଲେ, ମୁଁ ଆଇରେ ପ୍ରସ୍ତୁତ କରୁଛି ଫ୍ରୁଟ୍ ଜୁସ୍। ଦେଖ ପିଲେ, ଏହି ବିଷୟରେ ଆମେ ପଢ଼ିବା ଅମ୍ଳ କ'ଣ ବା what is N acid, ଆଉ ପଢ଼ିବା ଜୈବିକ ଓ ଅଜୈବିକ ଅମ୍ଳ ବିଷୟରେ ପଢ଼ିବା ପିଲେ, ଅର୍ଗାନିକ୍ ଇନଅର୍ଗାନିକ୍ ଏସିଡ୍, ଆଉ ଏସିଡ୍ ଗୁଡ଼ାକର ଭୌତିକ ଓ ରାସାୟନିକ ଧର୍ମ ବିଷୟରେ ପଢ଼ିବା। ଆମେ ପଢ଼ିବା ସୂଚକ କେମିତି ସାହାଯ୍ୟ କରୁଛି ଏସିଡ୍କୁ ଚିହ୍ନିବା ପାଇଁ, ଆଉ ଆମେ ଏଠାରେ ପଢ଼ିବା ଏସିଡ୍ର ବ୍ୟବହାର ବିଷୟ। 5 ml ଏସିଡ୍କୁ ମୁଁ ୱାଟରରେ ଦ୍ରବୀଭୂତ କଲି ପିଲେ। ହେଲା, ଯେଉଁ ପଦାର୍ଥକୁ ଯଦି ଏଚ୍ ପ୍ଲସ୍ ଆୟନ୍ ଫର୍ମ ହେବ, ତାକୁ ଆମେ କହିବା ଏସିଡ୍। ଏବେ ଦେଖ ପିଲେ, ଏଚ୍ ପ୍ଲସ୍ ଆୟନଟା ମୁକ୍ତ ଭାବରେ ରହିପାରିବନି। ସେ ୱାଟର ସହିତ କମ୍ବାଇନ୍ ହେଇକିନା ହାଇଡ୍ରୋନିୟମ୍ ଆୟନ ପ୍ରସ୍ତୁତ ହେବ ପିଲେ। ଯଦି HClକୁ ମୁଁ ୱାଟରରେ ଦ୍ରବୀଭୂତ କରେ, ସେ ଫର୍ମ ହେବ ଏଚ୍ ପ୍ଲସ୍ ଆଉ Cl minus ion. H plus ଆୟନଟା ଆମ ଯାଇକି ୱାଟର ସହିତ ମିଶିକିନା ହାଇଡ୍ରୋନିୟମ୍ ଆୟନ ପ୍ରସ୍ତୁତ ହେବ ପିଲେ। ଦହି, ଦହିଟା ବହୁତ ଖଟା। କ'ଣ ପାଇଁ ଖଟା ପିଲେ? ଯେହେତୁ ଆଇରେ କ'ଣ ଅଛି? ସାଇଟ୍ରିକ୍ ଏସିଡ୍। ତେଣୁ ଏହାକୁ ଖାଇବା ପାଇଁ ମୁଁ ଆଇରେ କିଛି ଚିନି ମିଶେଇଲି। ଏବେ ଦେଖ ପିଲେ, ଏସିଡ୍ ଦୁଇ ପ୍ରକାର ଅଛି। ଯେଉଁଟା ଖାଦ୍ୟ ପ୍ରସ୍ତୁତ, ଖାଦ୍ୟ ଜିନିଷରୁ ଏସିଡ୍ ଗୁଡ଼ାକ ପାଉଛୁ, ତାକୁ ଆମେ କହିବା ଅର୍ଗାନିକ୍ ଏସିଡ୍, ଯେମିତି ଦହି, ଲେମ୍ବୁ, ତୁମର ଗ୍ରେପ୍, ଅଙ୍ଗୁର, ଆମ୍ବ। ହେଲା, inorganic acid hydrochloric acid, sulphuric acid, nitric acid inorganic acid ଅର୍ଥାତ୍ ବା ମିନେରାଲ୍ ଏସିଡ୍ ମଧ୍ୟ କହିବା, ନିର୍ଜୀବ ବସ୍ତୁରୁ ତିଆରି ହେଇଥିବ। ଏବେ ଦେଖ ପିଲେ, ଆମେ ଏସିଡ୍ର ଭୌତିକ ଧର୍ମ ବିଷୟରେ ପଢ଼ିବା। ଆମେ ଆଗରୁ ପଢ଼ି ସାରିଛେ ବା କହିସାରିଛୁ, ଏସିଡ୍ଟା ଖଟା। ଯେତେବେଳେ ତୁମର ବ୍ଲୁ ଲିଥମସ୍କୁ ଏସିଡ୍ରେ ପକାଇବ, ଛିଡ଼ା ହେବ ଲାଲ। ତାପରେ ମିଥାଇଲ୍ ଅରେଞ୍ଜର କଲର୍ କ'ଣ ଚେଞ୍ଜ ହେବ ପିଲେ? ରେଡ୍। ଯଦି ଏସିଡ୍କୁ ଆମ ସ୍କିନ୍ର ଚର୍ମ ଉପରେ ପକାଇବା, ସେ ଆମର ପୋଡ଼ା ହେଇଯିବ, ଚର୍ମଟା ପୋଡ଼ିଯିବ ପିଲେ। ତେଣୁ ଏସିଡ୍କୁ ଆମେ କେୟାରଫୁଲି ହ୍ୟାଣ୍ଡେଲ୍ କରିବା। ଦେଖ ପିଲେ, acids are good conductor of electricity, ଅର୍ଥାତ୍ ଏଇଟା ବିଦ୍ୟୁତର ହେଲା ସୁପରିବାହୀ ପିଲେ। ଏବେ ଦେଖ, ମୁଁ ଗୋଟିଏ ଏସିଡ୍ ନେଲି, ୱାଟରରେ ଦ୍ରବୀଭୂତ କଲି। ତାପରେ ମୁଁ ଦୁଇଟା ମେଟାଲ ରୋଡ୍ ଲଗେଇଲି। ତାକୁ ମୁଁ ସଂଯୋଗ କଲି ବ୍ୟାଟେରୀରେ ୱାୟାର ଦ୍ୱାରା, ଆଉ ସୁଇଚରେ ଆଉ ବଲ୍ବରେ। ଦେଖ ପିଲେ, ଯେତେବେଳେ ମୁଁ ସୁଇଚଟା ଅନ୍ କରିବି, ବଲ୍ବଟା କ'ଣ ହେବ ପିଲେ? ଗ୍ଲୋ ହେବ ବା ଜଳିବ। ହେଲେ ଏଠୁ ଆମେ ଜାଣିଲୁ acids are good conductor of electricity, ଅର୍ଥାତ୍ ଏଇଟା ବିଦ୍ୟୁତର ସୁପରିବାହୀ। ଏବେ ଦେଖ ପିଲେ, 5 ml ଏସିଡ୍କୁ ମୁଁ ୱାଟରରେ ଦ୍ରବୀଭୂତ କଲି ପିଲେ। ଏଠାରେ ହାଇଡ୍ରୋନିୟମ୍ ଆୟନ ସମାନ ସଂଖ୍ୟକ ରୂପରେ ଫର୍ମ ହେବ ପିଲେ, H3O+। ଏବେ ଏସିଡ୍ ଦେଖ, ଯଦି ମୁଁ ଏସିଡ୍କୁ ପାଣିରେ ପକାଇବି, ସେ କ'ଣ ହେବ? ତାହିଁରେ ତାପ ସୃଷ୍ଟି ହେବ ତାକୁ। ତେଣୁ ଏଇଟା ଗୋଟେ କି ପ୍ରକ୍ରିୟା? ତାପ ଉତ୍ପାଦୀ ପ୍ରତିକ୍ରିୟା ବା ଏକ୍ସୋଥର୍ମିକ୍ ରିଆକ୍ସନ୍। ତାପ ଉତ୍ପାଦୀ ପ୍ରତିକ୍ରିୟା। ଯଦି ଆମେ ଗୋଟେ ଏସିଡ୍କୁ ଧୀରେ ଧୀରେ ପାଣିରେ ପକାଇବା, ତେଣୁ ତାପ ଉତ୍ପତ୍ତ ହେବ। ଏବେ ଦେଖ ପିଲେ, ମୁଁ ଟମାଟୋ ସସ୍କୁ କପର ପ୍ଲେଟ୍ରେ ପକାଇଲି ପିଲେ, ତା'ର ସ୍ୱାଦଟା ଚେଞ୍ଜ ହେଇଯିବ। କ'ଣ ପାଇଁ ଚେଞ୍ଜ ହେବ? ଯେହେତୁ ଆମର ଟମାଟୋ ସୁପ୍ଟା ହେଲା ଏସିଡ୍, ସେ ଯେତେବେଳେ ତୁମର କପର ସୁପ୍ କପର ସହିତ ରିଆକ୍ଟ ହେବ ପିଲେ, ସେ ଫର୍ମ ହେବ ସାଲ୍ଟ ଆଉ ହାଇଡ୍ରୋଜେନ୍ ଗ୍ୟାସ୍ ଫର୍ମ ହେବ। ଏସିଡ୍ ସହିତ ମେଟାଲ ରିଆକ୍ଟ ହେଲେ ସେ ଫର୍ମ ହେବ ସାଲ୍ଟ ଆଉ ହାଇଡ୍ରୋଜେନ୍ ଗ୍ୟାସ୍। ଏବେ ଦେଖ ପିଲେ, ଆର ଉପରେ ଆମେ ଗୋଟେ ପରୀକ୍ଷା କରିବା। ଏବେ ମୁଁ ନେଲି କିଛି ଦାନା ଜିଙ୍କର, ମୁଁ ଗୋଟେ ଟେଷ୍ଟ ଟ୍ୟୁବ୍ରେ ନେଲି ପିଲେ। ତାହିଁରେ 2 ମିଲିଲିଟର ହାଇଡ୍ରୋକ୍ଲୋରିକ୍ ଏସିଡ୍ ବା ସଲଫରିକ୍ ଏସିଡ୍ ନିଅ। ତୁମେ ଦେଖିବ ଯେ ହାଇଡ୍ରୋଜେନ୍ ଗ୍ୟାସ୍ ବାହାରି କରିବ, ବାହାରିବ। ସେଇ ହାଇଡ୍ରୋଜେନ୍ ଗ୍ୟାସ୍କୁ ମୁଁ ସାବୁନ ପାଣିରେ ପକାଇଲି ପିଲେ। ତାପରେ ମୁଁ କ'ଣ କଲି? ଦିଆସିଲି ବା ମୋମବତୀରେ ତା ଉପରେ ରଖିଲି, ଢୋ ସାଉଣ୍ଡ କରି ହେବ ପିଲେ।